खटिले खाइबु नचेत नाही पुअर चिकित्सा केमती कराइबु एमिती की बड़ डाक्तरखाना जीवा पाई पाखरे बस भड़ा भी नाही तेणु केमिती पुअर चिकित्सा करइबु किछि एमिती निजर असहायता प्रकाश करबा सहित पुअर चिकित्सा पाई सहाय्य खोजुछंती स्वामी एवं स्त्री कारण निरीह पुअर चिकित्सा कराइबा दिन मजुरिया बापा मांको पाई कष्टकर होई पड़िछि ए हेउछि कप्तिपदा ब्लॉक लावण्य देईपुर पंचायत हुडीसाही ग्रामर एक वर्षर शिशुपुत्र भुजु मुर्मु मांडराज मुर्मु एवं जमुना मुर्मुंकर प्रथमे गोटिए पुत्र सन्तान थिला तार एक वर्ष परे आउ एक पुत्र सन्तान भुजुकु जन्म देइथिले जमुना द्वितीय पुत्र सन्तान पाइबा परे समस्त बेस खुशी थिले हेले भुजु तीन मास हेबा परे भांगी गला सबु स्वप्न मौड़ी गला सबु हस खुशी कारण तीन मास बेलकु जणा पड़िला भुजुर शरीर तुलना रे मुंड पढ़ लगी तत्सहित भुजुर दुई गोड़ काम देउ नाही ना भुजु कौन सी जगह बसी पारुची ना बाट चली पारुची सेमती तो रिपोर्ट किसी बारे नहीं से खाली फोटोटा एक्सरे फोटोटा उठाई सेमती रिपोर्टा बाहर तापर कहला जाए आमको पठे हाई ये कटक से पत्र पैसा पत्र सर्टेज अच्छे କେମିତି କ'ଣ ଭଲ କରିବେ ଛୁଆଟାକୁ ସେଟା ଭଲ କରିବା ଯଦି ସରକାର ତରଫରୁ କିଛି ଯଦି ମିଳିବ ଜନ୍ମ ବେଳେ ତ ଠିକ ଥିଲା ସାର୍ ଏବେ ଛୁଆ ବି ବଡ଼ ହେଇଛି ନା ମୁଣ୍ଡ ବି ଆପେ ଆପେ ବଢ଼ିଯାଉଛି ସାର୍ ଆଉ ଗୋଡ଼ ବି କାମ ଦେଉନାହିଁ ସାର୍ ଗୋଡ଼ କାମ ଦେଉନା କେମିତି ଚାଲିପାରିବ ଦେଖାଇ ସାରିଛି ସାର୍ ଡାକ୍ତର କହିଲା କଟକ ଯିବ ବୋଲି ଆଉ ଖର୍ଚ୍ଚ ପତ୍ର ଆମ ପାଖରେ ନାହିଁ ସାର୍ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳେ ତାହେଲେ କଟକ ମେଡିକାଲ ଯିବେ ମାଣ୍ଡରାଜ ପୁଅର ଚିକିତ୍ସା କରାଇବା ପାଇଁ ପ୍ରଥମେ ବାରିପଦା ଡାକ୍ତରଖାନା ନେଇଥିବା ବେଳେ ସେଠାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନା ଯିବା ନିମନ୍ତେ କହିଛନ୍ତି ହେଲେ ଯେତେବେଳେ ଦୁଇ ଓଳି ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟ ସେଠାରେ କଟକ ଯିବା କଥା ଚିନ୍ତା କରିବେ ବା କେମିତି ତେଣୁ କଟକ ଡାକ୍ତରଖାନା ନେଇ ନପାରି ଭାଗ୍ୟକୁ ଆଦରି ଘରେ ପୁଅକୁ ଆଣି ରଖିଛନ୍ତି ବାପା ମା ତେବେ ଭୁଜୁଙ୍କ ଚିକିତ୍ସା ନିମନ୍ତେ ସରକାରୀ ସ୍ତରରେ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ସହଯୋଗ କରିଲେ ସେ ଚିକିତ୍ସା କରାଇପାରନ୍ତେ ବୋଲି ଗୁହାରି କରିଛନ୍ତି ପଡ଼ୋଶୀ ଏବଂ ପରିବାର ଲୋକେ ଆମର ତ ଗରିବ ଲୋକ ଖଟନେ ଖାଇଲେ ନହେଲେ ନାହିଁ ଆମର ତ ଖର୍ଚ୍ଚ ପତ୍ର ନାହିଁ କେଉଁଠି ଦେଖାଇବା କେଉଁଠି ନାହିଁ ଆଉ ସରକାର ଯଦି ଦେବେ ଆଉ ସରକାର ଦେନେ ଆମେ ସବୁ କରିପାରିବା ତାଙ୍କର ଦାୟିତ୍ୱ ଦୁନିଆ କ'ଣ ଜାଣିନଥିବା ଏହି ନିଷ୍ପାପ ଶିଶୁଟିର ଚିକିତ୍ସା ହୋଇପାରିଲେ ସେ ବାକିତକ ଜୀବନ ସୁସ୍ଥ ଭାବେ ବିତାଇପାରନ୍ତା ତେଣୁ ସରକାରୀ ହେଉ କିମ୍ବା କେହି ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।